ପିଲାମାନେ, ଆଜି ଆମେ ପିଙ୍ଗଳର ଅଭିସାରର ତୃତୀୟ ଭାଗ ଆଲୋଚନା କରିବା ଏବଂ ଆବୃତ୍ତି ମଧ୍ୟ କରିବା। ତାହେଲେ କଣ କୁହାଯାଇଛି? ନୁହେଁ ମୁଁ ଆଜି ବିଦେହର ନଟି, ନୁହେଁ ବାର ବିଳାସିନୀ, ଜଗତର ପଥେ ଯାଉଅଛି ଆଜି ପ୍ରେମର ସନ୍ନ୍ୟାସିନୀ। ନା, ଏଠାରେ କୁହାଯାଇଛି, ନୁହେଁ ମୁଁ ଆଜି ବିଦେହର ନଟି। ମୁଁ ଆଜି ଆଉ ବିଦେହର ନଟି ଅର୍ଥ କଣ? ନର୍ତ୍ତକୀ। ମୁଁ ଆଜି ବିଦେହର ଆଉ ନର୍ତ୍ତକୀ ନୁହେଁ। ଯେହେତୁ ପିଙ୍ଗଳା କେଉଁଠାରେ ରହୁଥିଲା ପିଲାମାନେ? ବିଦେହ ନଗରରେ ରହୁଥିଲା। ହେଲେ ସିଏ କଣ କହିଛି? ମୁଁ ଆଜି ଆଉ ବିଦେହର ନଟି ନୁହେଁ, ନୁହେଁ ବାର ବିଳାସିନୀ। ବାର ବିଳାସିନୀ ମାନେ କଣ? ବେଶ୍ୟା। ମୁଁ ଆଜି ଆଉ ବେଶ୍ୟା ନୁହଁ, ମୁଁ ଆଜି ବାର ବିଳାସିନୀ। ମୁଁ ଆଜି ଜଗତର ପଥେ ଯାଉଅଛି ଆଜି ପ୍ରେମର ସନ୍ନ୍ୟାସିନୀ। ମୁଁ ଆଜି ସେଇ ଜଗତର ପଥରେ ମୁଁ ଆଜି ଯାଉଅଛି। ଆଜି ମୁଁ ପ୍ରେମର ସନ୍ନ୍ୟାସିନୀ ପାଲଟି ଯାଇଛି। ହଁ, ଯେତେବେଳେ ପରମ ପୁରୁଷ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିଛି, ସେ କଣ ହେଇଛି? ଆଜି ପ୍ରେମର ସନ୍ନ୍ୟାସିନୀ ପାଲଟି ଯାଇଛି। ପୁଣି କଣ କୁହାଯାଇଛି ପରବର୍ତ୍ତୀ ପର୍ଯ୍ୟାୟରେ? ମୁକ୍ତ ଭୁବନେ ବୁଲିବି ହରସେ ମୁକ୍ତ ଆକାଶ ତଳେ, ଧୋଇବି ପ୍ରାଣର କଳୁଷ କାଳିମା ତିକ୍ତ ଲୋତକ ଜଳେ। ନା, କୁହାଯାଇଛି କି ମୁକ୍ତ ଭୁବନେ, ମୁକ୍ତ ଭୁବନରେ ଆଜି ପିଙ୍ଗଳା ମୁକ୍ତ ହେଇଯାଇଛି। ଆଜି ଏ ମୁକ୍ତ ଭୁବନରେ ବୁଲିବି ହରସ ତ ଖୁସିରେ ଆଜି ବୁଲିବି। ମୁକ୍ତ ଆକାଶ ତଳେ, ଏ ଆକାଶ, ବିସ୍ତୃତ ଆକାଶ ତଳେ ମୁଁ ଆଜି ବୁଲିବି। ମୁକ୍ତ ଭୁବନେ ବୁଲିବି ହରସେ ମୁକ୍ତ ଆକାଶ ତଳେ, ଧୋଇବି ପ୍ରାଣର କଳୁଷ କାଳିମା ତିକ୍ତ ଲୋତକ ଜଳେ। ଆଜି ମୁଁ ମୋର ଯୋଉ କଳୁଷ କାଳିମା ଗୁଡିକ ଥିଲା, ପାପ ଗୁଡିକ ଥିଲା, ହଁ, ବେଶ୍ୟାବୃତ୍ତି କରୁଥିଲା ସିଏ ପୂର୍ବରୁ। ହଁ, ହେଲେ ଉତ୍ତରିତ ପିଙ୍ଗଳ ଏଗୁଡିକ କହୁଛି, ହେଲା କି? ହେଲେ ସେ ଯୋଉ ପୂର୍ବରୁ ଯୋଉ ମାନେ ତାର ପାପ ଗୁଡିକ ଥିଲା, ଯୋଉ ଖରାପ କାମ କରୁଥିଲା, ପାପ କର୍ମ ଗୁଡିକ ଥିଲା, ଯୋଉ କଳୁଷ କାଳିମା, ହଁ, ସେ ପାପ ରୂପକ ଯୋଉ କାଳିମା, ପାପର କାଳିମା, କଳୁଷ କାଳିମା, ଆଜି କଣ ସେ ପ୍ରାଣର ତିକ୍ତ ଲୋତକ ଜଳେ। ତିକ୍ତ ଅର୍ଥ ଆମେ ଏଠାରେ କହିବା ଉତ୍ତପ୍ତ, ହେଲା କି? ତିକ୍ତ ଲୋତକ ଅର୍ଥ ଲୁହ, ଆଖିର ଲୁହରେ ସେ ଆଜି କଣ ସବୁକୁ ଧୋଇଦବ। ପୁଣି କଣ? କ୍ଷୁଣ୍ଣ ଏ ମୋର ଯୌବନ ଧନ, ପୂର୍ଣ୍ଣ ଏ ମୋର ରୂପ, ପୀରତି ଅନଳେ ଜାଳି ପ୍ରିୟ ଲାଗି କରିବି ଆରତି ଧୂପ। ନା, ଏଠାରେ କୁହାଯାଏ, କ୍ଷୁଣ୍ଣ ଏ ମୋର ଯୌବନ ଧନ, ଏ ମୋର ଯୌବନ ଧନ ସବୁ କ୍ଷୁଣ୍ଣ। ପୂର୍ଣ୍ଣ ଏ ମୋର ରୂପ। ହଁ, ରୂପ ଯୌବନ ଧନ ସମ୍ପଦ ପ୍ରଭୁତ୍ୱ ଅବିବେକିତା। ଆଜି ଏ ରୂପ, ଏ ଯୋଉ ରୂପ, ଧନ, ଯୌବନ, ଏଗୁଡିକ କଣ? କ୍ଷଣସ୍ଥାୟୀ, କିଛି ଦିନ ପାଇଁ। ହଁ, ହେଲା କି? ଏ ରୂପ ମଧ୍ୟ କିଛି ଦିନ ପାଇଁ। ସେ କହିଛି, କ୍ଷୁଣ୍ଣ ଏ ମୋର ଯୌବନ ଧନ, ପୂର୍ଣ୍ଣ ଏ ମୋର ରୂପ, ପୀରତି ଅନଳେ ଜାଳି ପ୍ରିୟ ଲାଗି କରିବି ଆରତି ଧୂପ। ପୀରତିର ପ୍ରୀତି ରୂପକ ଅନଳରେ, ନିଆଁରେ ମୁଁ ଦୀପ ଜାଳିବି। ପ୍ରିୟତି ଅନଳେ ଜାଳି ପ୍ରିୟ ଲାଗି, ପ୍ରିୟ ଲାଗି ଅର୍ଥ ମୋ ପ୍ରିୟ ପାଇଁ। କିଏ? ପରମ ପୁରୁଷ ଭଗବାନଙ୍କ ପାଇଁ ସେ ଆଜି କଣ ଆରତି ଧୂପ ଜାଳିବ ବୋଲି କହିଛି। କେମିତି ଧୂପ ଜାଳିବ? ପୀରତି ଯୋଉ ଅନଳେ ଅର୍ଥ ପୀରତି ରୂପକ ନିଆଁରେ ସେ ଆଜି କଣ ଦୀପ ଜାଳିବ। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ କଣ କୁହାଯାଇଛି? ଉଷା ଉଷସିର ଗଗନେ ଦେଖିବି ବନ୍ଧୁର ରୂପ ବିଥି, ଗଗନେ ଭୁବନେ ପବନେ ପବନେ ଶୁଣିବି ମୁରଲୀ ଗୀତି। ନା, କୁହାଯାଇଛି, ଉଷା ଶିଶିର ଗଗନେ ଦେଖିବି ବନ୍ଧୁର ରୂପ ବିଥି। ଆଜି ମୁଁ ଉଷା ଅର୍ଥ କଣ? ସକାଳ। ଉଷସୀ ଅର୍ଥ ସନ୍ଧ୍ୟା। ମୁଁ ଆଜି ସକାଳ ସନ୍ଧ୍ୟା ଆକାଶରେ ଆଜି କଣ ଦେଖିବି? ବନ୍ଧୁର ରୂପ ବିଥି। ବିଥି ଅର୍ଥ କଣ? ଶ୍ରେଣୀ, ହେଲା କି? ଆଜି ମୁଁ ସେ ବନ୍ଧୁର ରୂପ ବିଥିକୁ ଦେଖିବି ଏବଂ ଉଷା ଓ ଶିଶିର ଗଗନେ ଦେଖିବି ବନ୍ଧୁର ରୂପ ବିଥି, ଗଗନେ ଭୁବନେ ପବନେ ପବନେ ଶୁଣିବି ମୁରଲୀ ଗୀତି। ଅର୍ଥ କଣ? ଗଗନେ ଅର୍ଥ ଆକାଶରେ, ଭୁବନ ଅର୍ଥ ଭୁବନରେ, ଗଗନେ ଭୁବନେ ଆଉ ପବନରେ ପବନରେ କଣ ଶୁଣିବି ମୁଁ? ମୁରଲୀର ଗୀତି ଶୁଣିବି, ମୁରଲୀର ଗୀତ ଶୁଣିବି ବୋଲି ପିଙ୍ଗଳା କହିଛି। ପୁଣି କଣ କୁହାଯାଇଛି? ଜ୍ୟୋତ୍ସ୍ନା ନିଶିର ପୁଲକେ ପିଇବି ବନ୍ଧୁର ହାସ ସୁଧା, ଧୋଇବି ପ୍ରାଣର ଆକୁଳ ପିଆସା, ଧୋଇବି ପ୍ରାଣର କ୍ଷୁଧା। ନା, କୁହାଯାଏ ଜ୍ୟୋତ୍ସ୍ନା ନିଶି, ଜ୍ୟୋତ୍ସ୍ନା ନିଶି ଅର୍ଥ ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା ନିଶିର ପୁଲକେ ପିଇବି ଅର୍ଥ ଆନନ୍ଦେ ପିଇବି ବନ୍ଧୁର ହାସ ସୁଧା। ବନ୍ଧୁର ହାସ ସୁଧା ତ ଅମୃତ। ଆଜି ମୁଁ ଜ୍ୟୋତ୍ସ୍ନା ନିଶିର ପୁଲକରେ ପୁରା କଣ ବନ୍ଧୁର ହାସ ସୁଧାକୁ ମୁଁ ଆଜି ପାନ କରିବି ଏବଂ ପାନ କଲା ପରେ କଣ କରିବେ ନା ଧୋଇବି ପ୍ରାଣର ଆକୁଳ ପିଆସା। ମୋର ଯୋଉ ଆକୁଳ ପ୍ରାଣର ଯୋଉ ପିଆସା ଥିଲା, ଆଜି ମୁଁ ତାହାକୁ ଧୋଇଦେବି ଏବଂ ସେ ପ୍ରାଣ ଯୋଉ କ୍ଷୁଧା ଥିଲା, ତାକୁ ମଧ୍ୟ କଣ ଧୋଇଦେବି ବୋଲି ପିଙ୍ଗଳା କହିଛି। ପୁଣି କଣ କୁହାଯାଇଛି? ଧରଣୀର ତୃଣ ତଳପ ଉପରେ ଶୋଇବି ହରସ ଭୋଳେ, ଊର୍ଦ୍ଧ୍ୱେ ନୀଳିମ ଗଗନ ବିତାନେ ଅନାଇ ମୁଗ୍ଧ ଡୋଳେ। ଏଠାରେ କୁହାଯାଇଛି, ଧରଣୀର ତୃଣ ତଳପ ଉପରେ ଶୋଇବି ହରସ ଭୋଳେ, ଅନାଇ ଊର୍ଦ୍ଧ୍ୱେ ନୀଳିମ ଗଗନ ବିତାନେ ଅନାଇ ମୁଗ୍ଧ ଡୋଳେ। ନା, ଏଠାରେ କୁହାଯାଇଛି କଣ ନା ଏଇ ଯୋଉ ଧରଣୀର ତୃଣ ତଳପ ଉପରେ, ଘାସ ଶଯ୍ୟା ଯୋଉ କୁହାଯାଉଛି, ଏ ତୃଣ ତଳପ ଉପରେ ମୁଁ ଆଜି ହରସ ଭୋଳେ ତ ଖୁସିରେ ମୁଁ ଆଜି ଶୋଇବି। ଊର୍ଦ୍ଧ୍ୱେ ନୀଳିମ, ଊର୍ଦ୍ଧ୍ୱରେ ଥିବ ଏ ନୀଳ ଗଗନ, ନୀଳିମ, ଊର୍ଦ୍ଧ୍ୱେ ନୀଳିମ ଗଗନ ବିତାନେ, ଏ ଯୋଉ ଊର୍ଦ୍ଧ୍ୱରେ ଅଛି ନୀଳ ଗଗନ, ନୀଳ ଗଗନକୁ ମୁଁ ଆଜି ମୁଗ୍ଧ ଡୋଳାରେ ଏମିତି ଅନାଇଥିବି। ପୁଣି କଣ କହିଛି? ବନ୍ଧୁ ସପନ ଦେଖୁ ଦେଖୁ ମୁହିଁ ବୁଜିବି ଏ ମୋର ଆଖି, ଚନ୍ଦ୍ର ତପନ ସାକ୍ଷୀ ରହିଥିବେ ଗଗନ ଭୁବନ ସାକ୍ଷୀ। ଆଜି କହିଛି, ମୁଁ ଯେତେବେଳେ ଧରଣୀ ତୃଣ ତଳପ ଶଯ୍ୟା ତଳପ ଉରସେ, ହଁ, ଉରସ ତ ବକ୍ଷରେ ହେଲା କି, ଯେତେବେଳେ ମୁଁ ଧରଣୀ ତୃଣ ତଳପ ଉରସରେ ଯେତେବେଳେ ମୁଁ ଶୋଇଯିବି, ଶୋଇଗଲା ପରେ, ହଁ, ଯେତେବେଳେ ଆକାଶକୁ ଚାହିଁବି, ଏଇ ନୀଳ ଗଗନକୁ ଚାହିଁବି, ଚାହିଁଲା ପରେ ମୁଁ ସେତେବେଳେ ବନ୍ଧୁଙ୍କ ସ୍ୱପ୍ନ ଦେଖି ଦେଖି ମୋର ଆଖି ବୁଜିଦେବି ବୋଲି ପିଙ୍ଗଳା କହିଛି। ସେତେବେଳେ କିଏ ସାକ୍ଷୀ ରହିଥିବେ? ଚନ୍ଦ୍ର, ତପନ ତ ସୂର୍ଯ୍ୟ, ଆଉ ଗଗନ ଆଉ ଭୁବନ, ଏଇ ଚାରି ଜଣ ସାକ୍ଷୀ ରହିଥିବେ। କେତେବେଳେ ସାକ୍ଷୀ ରହିଥିବେ ନା ଯେତେବେଳେ ପିଙ୍ଗଳା ବନ୍ଧୁଙ୍କ ସ୍ୱପ୍ନ ଦେଖୁ ଦେଖୁ ଆଖିଟିକୁ ବୁଜିଦବ।